ତ ଖାଇବା ପୋକ ଆମର ଚାଷ ଆରମ୍ଭ ହେଇଗଲା। ତ ଆପଣମାନେ ପୋକ ଖାଇଛନ୍ତି କି ନାହିଁ ଭାଇ, କମେଣ୍ଟ ମାଧ୍ୟମରେ कौन है ये लोग? कहां से आते हैं ये? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ମୋର ଲାଇଫ୍ର ପ୍ରଥମ ବ୍ଲଗ୍। ଆଶା କରୁଛି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ। ତ ଚାଲନ୍ତୁ ଦେଖିବା। ଆମର ମାମୁଁ ଦେଖନ୍ତୁ, ଗଛ ଉପରେ ଚଢ଼ିକି ପୋକ ସବୁ ଗୋଟେ ଗୋଟେ କରିକି ରଖୁଛନ୍ତି। ତ ଏଇ ଗଛର ପତ୍ର ସବୁ ପୋକମାନେ ଖାଇକି ସାରିଦେଲେ। ସେଥିପାଇଁ ସେଠୁ ଆଉ ଗୋଟେ ଗଛକୁ ଡେଗା ହେବ। ଡେଗେଇଲେ ଆଉ ଗୋଟେ ଗଛରେ ରହିକି ପୁଣି ସେଟା ବଡ଼ ହେବେ। ଛୋଟରୁ ବହୁତ ବଡ଼ କରିବାଟା କେତେ କଷ୍ଟ, ଭାଇମାନେ ଦେଖିପାରୁଥିବ କେତେ ବଡ଼ ବଡ଼ ପୋକ। ତ ଏଇ ପୋକକୁ ଆମର ଚାଷ କରୁଛୁ ଜଙ୍ଗଲ ମଝିରେ। ତ ଏଇ ଜିନିଷକୁ ଆମେ ଚାଷ କରିକିରି ବିକ୍ରି କରାହୁଏ। ତ ଆପଣମାନେ କେବେ ପୋକ ଧରିଛନ୍ତି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ କେତେ ବଡ଼ ବଡ଼ ପୋକ। ତ ଧରିଲା ମାତ୍ରେ ଆପଣମାନଙ୍କୁ ବହୁତ ଡର ଲାଗିବ। ତ ଆମ ପାଖରେ ଧରିବାର ଅଭ୍ୟାସ ଅଛି ଆମର। ତ ଆମେ ଧରି ଧରି ଅଭ୍ୟାସ ହେଇଯାଇଛି ନି, ତ ଆମକୁ ଡର ଭୟ କିଛି ଲାଗେନି। ତ ଆପଣମାନଙ୍କୁ ଦେଖିଲା ମାତ୍ରେ ହିଁ ଡର ଲାଗିବ। ଏବେ ମାମୁଁ ଆମର ନେଇଯିବେ ଆମର ପୋକକୁ। ତ ଆଉ ଗୋଟେ ଗଛ ଡାଳକୁ ନେଇଯିବେ। ଦେଖିପାରୁଥିବେ କେମିତି ହାତରେ ସବୁ ଗୋଟେ ଗୋଟେ କରିକି ଦେଉଛନ୍ତି। ତ ପୋକ ସବୁ ଡାଳରେ ଦେଉଛନ୍ତି। ପୋକ ବହୁତ ଛୋଟ ଅଣ୍ଡା, ଛୋଟ ଅଣ୍ଡାରୁ ବଡ଼ ବଡ଼ କରିବା ପାଇଁ ମାନେ ବହୁତ ମେହନତ କରିବାକୁ ପଡ଼େ ଏଇ ପୋକ ସବୁ ଚାଷ ପାଇଁ। ତ ଏଇ ଜିନିଷ ଆମର ଚାଷ କରାହେଉଛି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପୋକ। ତ ଏବେ ଆମର ମାମୁଁ ଧରିଲେ ସବୁ ଡାଳକୁ, ଏବେ ନେଇଯିବେ ଆଉ ଗୋଟେ ଦୋସରା ଜାଗାକୁ। ତ ଚାଲ, ଫାଇନାଲି ଆମେ ପୋକ ଗୁଡ଼ାକୁ ସବୁ ଆମେ ଧରିକି ନେଇଗଲୁ। ତ ଭାଇମାନେ ଦେଖୁଥିବେ, ମାମୁଁ ଆମର ଝୁଲେଇକି ଧରୁଛନ୍ତି। ଝରିକିରି ଯାଇଛନ୍ତି ଆଉ ଗୋଟେ ଜାଗାରେ, ପୁଣି ଆଉ ଗୋଟେ ଗଛରେ ଦିଆଯିବ ସବୁ। ଏଇଗୁଡ଼ା ହେଉଛି ଅସନ ଗଛରେ ତିଆରି ଚାଷ କରିବାକୁ ପଡ଼ୁଛି। ତ ଭାଇମାନେ, ଏଇଗୁଡ଼ା ଦୁସରା ଗଛରେ ବଞ୍ଚିବେନି, ମରିଯିବେ ପୋକ ଗୁଡ଼ା। ତ ଅସନ ଗଛ ବୋଲି ଅଛି, ସେଇ ଗଛରେ ପତ୍ରକୁ ଏମାନେ ଖାଆନ୍ତି ପୋକ ସବୁ। ଦେଖିପାରୁଥିବେ, ଆମର ବିଲ ଚାଷ ମଝିରେ କି ଆମର ଅସନ ଗଛ ଲଗା ହେଇଛି। ତ ସେଇ ଗଛରେ ଆମର ଚାଷ କରାହେଉଛି। ତ ଫାଇନାଲି ଆମେ ଗଛ ଉପରକୁ ପହଞ୍ଚିଗଲୁ। ତ ଏବେ ମାମୁଁ ଆମର ଗଛ ଉପରକୁ ପୋକ ସବୁ ଚଢ଼େଇବେ। ତ ଦେଖିପାରୁଥିବେ, ଆମ ମାମୁଁ ଏବେ ଗଛ ଉପରକୁ ଚଢ଼ଉଛନ୍ତି। ତ ଦେଖିପାରୁଥିବେ, ଗୋଟେ ଗୋଟେ କରିକି ସବୁ ପୋକ ଗଛ ଉପରେ ରଖିଦେବେ। ତ ପୋକ ଧୀରେ ଧୀରେ ଚଢ଼ିଯିବେ ଗଛ ଉପରକୁ। ଦେଖିପାରୁଥିବେ ଭାଇମାନେ, କେମିତିକା ପୁରା ଡର ଲାଗୁଛି ଭାଇ ପୋକଟାକୁ ଦେଖିବାକୁ ହିଁ। ତ ମୁଁ ବି ଟିକେ ଧରିକି ଦେଖିବି ପୋକଟାକୁ। ତ ଆପଣମାନଙ୍କୁ ଡର ଲାଗୁଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଦେଖିପାରୁଥିବେ, ପୋକ ସବୁ କେମିତିଆ ବହୁତ କଅଁଳିଆ ଲାଗୁଛନ୍ତି। ତ ଆକୁ ଜୋରରେ ଜୋରେ ଉଠେଇଦେବ ଗଛ ଉପରୁ ତ କି ପତ୍ରରୁ, ତ ସେ ମରିଯିବ, ନହେଲେ ଛିଡ଼ି ବି ଯିବ ପୋକ। ତ ବହୁତ କଅଁଳିଆ ପୋକ। ତ ପୋକକୁ ପୁରା ଆରାମସେ ଧରିକି ଗୋଟେ ଗୋଟେ କରିକି ରଖିବାକୁ ହିଁ ପଡ଼ିବ, ନହେଲେ ପୋକ ସବୁ ମରିଯିବେ। କାହିଁକିନା ମଝିରୁ ବି ଛିଡ଼ିଯିବ, ନଚେତ୍ ତା ଗୋଡ଼ ବି ଛିଡ଼ିଯିବ। ବହୁତ କଅଁଳିଆ ପୋକ ନା, ତ ନହେଲେ ମରିଯିବେ। ମାମୁଁ ସେମିତି ସେଥିପାଇଁ ଗୋଟେ ଗୋଟେ କରିକି ରଖୁଛନ୍ତି, ଦେଖିପାରୁଥିବେ। ତ ଏଇ ଗଛ ଉପରକୁ ଚଢ଼ିଲେ ଏଇ ଗଛରେ ପତ୍ର ଖାଇକିରି ସବୁ ବଞ୍ଚିବେ, ନହେଲେ ମରିଯିବେ ଦୋସରା ଗଛ ହେଲେ। ତ ଭାଇମାନେ ଦେଖିପାରୁଥିବେ, ଆଉ ସବୁ ଡାଳକୁ ଚଢ଼େଇ ଦେଲେ, ଚଢ଼େଇ ଦେବେ ଗଛ ଉପରକୁ। ସେଇଥିରେ ଧୀରେ ଧୀରେ ନିଜେ ଚଢ଼ିକି ପଳେଇବେ ଗଛ ଉପରକୁ। ତ ପତ୍ରକୁ ପୁରା ସବୁ ଖାଇକି ପୁରା ସାରିଦେବେ। ସାରିକି ପୁଣି ଆହୁରି ବଡ଼ ହେବେ। ତ ଭାଇମାନେ, ଆହୁରି ପୁଣି ବଡ଼ ହେଲେ ଆହୁରି କେତେ ଭୟ ଲାଗିବ। ଏତିକିରେ ତ ଭାଇ ମାନେ କି ଦେଖିବାକୁ ହିଁ ଡର ଲାଗୁଛି, ତ ଧରିବା କ'ଣ? ଭାଇମାନେ ଦେଖିପାରୁଥିବେ, ମାମୁଁ ଡର ଭୟ ନ କରିକି ବି ପୋକଟିକୁ ଧରିକିରି ଆରାମସେ ରଖିପାରୁଛନ୍ତି। ତ ଦେଖିପାରୁଥିବେ କେମିତିଆ କେତେ ଗୁରେ ପୋକ। ତ ଦେଖିପାରୁଥିବେ ପୁରା ଜଙ୍ଗଲ ପଛ ଆଡ଼କୁ। ତ ଏଇସବୁ ଜଙ୍ଗଲ ଜାଗାରେ ହିଁ କାମ ହୁଏ। ତ ଭାଇମାନେ, ଏଇଭଳିଆ ପୋକ ସବୁ ଜଙ୍ଗଲର ଜିନିଷ ଦେଖିବାକୁ ଚାହୁଁଛନ୍ତି, ତ ଭାଇମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।